ଆଲାସ୍କା ଉତ୍ତର ଆମେରିକା ମହାଦେଶର ସବୁଠାରୁ ଉପରେ ଅବସ୍ଥିତ। ଏହା ଆମେରିକାର 49ତମ ରାଜ୍ୟ ଭାବେ ପରିଚିତ ଏବଂ ଏହା ହେଉଛି ସବୁଠାରୁ ବଡ଼ ରାଜ୍ୟ। ଆଲାସ୍କା ପ୍ରାୟ 17,23,000 ବର୍ଗ କିଲୋମିଟର, ଯାହା ଭାରତର ଅଧା। ଏହା ପୂର୍ବ ପାର୍ଶ୍ୱରେ କାନାଡ଼ା, ପଶ୍ଚିମରେ ବେରିଂ ସମୁଦ୍ର ଏବଂ ରୁଷିଆ ଓ ଉତ୍ତର ଆର୍କଟିକ୍ ସାଗର ଅଛି। ଦକ୍ଷିଣ ଦିଗରେ ପ୍ୟାସିଫିକ୍ ସମୁଦ୍ର ଆଲାସ୍କାକୁ ଛୁଇଁ ରହିଛି। ଆଲାସ୍କାର ରାଜଧାନୀ ହେଉଛି ଜୁନୋ। ଜୁନୋ ସହରର ବିଶେଷତା ହେଲା ସେଠାକୁ ରାସ୍ତା ଦ୍ୱାରା ଯିବା ସମ୍ଭବ ନୁହେଁ, କେବଳ ବିମାନ କିମ୍ବା ଜାହାଜ ଦ୍ୱାରା ସେଠାରେ ପହଞ୍ଚି ପାରିବେ। ସବୁଠାରୁ ବଡ଼ ସହର ହେଉଛି ଆଙ୍କରେଜ୍, ଯେଉଁଠି 40% ଲୋକ ବସବାସ କରନ୍ତି। ଆଲାସ୍କାର ଅଧିକାଂଶ ଅଞ୍ଚଳ ବରଫରେ ପୋତି ରହିଛି। ଶୀତକାଳରେ ଏଠାରେ ରହିବା ଅତ୍ୟନ୍ତ କଠିନ। ତାପମାତ୍ରା ଏଠି -40 ଡିଗ୍ରୀ ପର୍ଯ୍ୟନ୍ତ କମିଯାଏ। ଗ୍ରୀଷ୍ମକାଳରେ ଏଠି ସୂର୍ଯ୍ୟ 22 ଘଣ୍ଟା ହିଁ ରହିଥାଏ। କେବେ କେବେ ଆଲାସ୍କାର ଉତ୍ତର ଅଂଶରେ ସୂର୍ଯ୍ୟ ପୁରା ରାତିରେ ମଧ୍ୟ ଅସ୍ତ ହୁଅନ୍ତି। ଏହାକୁ ମିଡନାଇଟ୍ ବୋଲି କୁହାଯାଏ। ଅନ୍ୟପଟେ ଶୀତକାଳରେ ଏଠାରେ କେବେ କେବେ ଦିନରେ ମଧ୍ୟ ଅନ୍ଧାର ହିଁ ରହିଥାଏ। ଏହାକୁ ପୋଲାର ନାଇଟ୍ ବୋଲି କୁହାଯାଏ। ଆଲାସ୍କାରେ ରାତିରେ ହେଉଥିବା ଅରୋରା ବୋରିଆଲିସ୍ କିମ୍ବା ନର୍ଦର୍ନ ଲାଇଟ୍ସ ପାଇଁ ସମସ୍ତ ମନକୁ ମୋହିତ କରିଛି। ଏହା ଏକ ପ୍ରାକୃତିକ ଆଲୋକ, ଯେଉଁଠି ଆକାଶରେ ସବୁଜ, ବାଇଗଣୀ, ନୀଳ ଓ ଲାଲ ରଙ୍ଗର ଆଲୋକିତ ହୋଇଥାଏ। ଏହି ଦୃଶ୍ୟ ପୃଥିବୀର ସବୁଠାରୁ ଅନ୍ୟତମ ଆକର୍ଷଣୀୟ ପ୍ରାକୃତିକ ଘଟଣା ମଧ୍ୟରୁ ଗୋଟିଏ। ଆଲାସ୍କାର ପର୍ବତମାଳା ସଂସାରର ଅନ୍ୟତମ ସୁନ୍ଦର ପର୍ବତମାଳା। ଏଠାରେ ଅଛି ଡେନାଲି ପର୍ବତମାଳା, ଯାହାର ଉଚ୍ଚତା ପ୍ରାୟ 6,190 ମିଟର। ଏହି ପର୍ବତକୁ ନେଇ ଅନେକ ଗଳ୍ପ ଓ ଅନୁସନ୍ଧାନ ହୋଇଛି। ଡେନାଲି ନ୍ୟାସନାଲ୍ ପାର୍କ, କାଟମାଇ ପାର୍କ, ଏହା ସବୁ ଆଲାସ୍କାର ପ୍ରସିଦ୍ଧ ପାର୍କ, ଯେଉଁଠି ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ବୁଲିବା ପାଇଁ ଯାଆନ୍ତି। ଆଲାସ୍କାରେ ପ୍ରାଣୀ ଓ ପକ୍ଷୀମାନଙ୍କ ପାଇଁ ସ୍ୱର୍ଗ। ଏଠାରେ ଭାଲୁ, ରେନଡିଅର, ମୁସ୍, ୱେଲ୍, ଇଗଲ୍ ଓ ଅସଂଖ୍ୟ ସମୁଦ୍ର ଜୀବ ଦେଖିବାକୁ ମିଳେ। ବିଶେଷ କରି ଗ୍ରିଜଲି ଭାଲୁ ଓ ପୋଲାର ଭାଲୁ ଆଲାସ୍କାର ପରିଚୟ ସୃଷ୍ଟି କରିଛି। ଆଲାସ୍କାର ଅର୍ଥନୀତି ମୁଖ୍ୟତଃ ତେଲ ଓ ପ୍ରାକୃତିକ ଗ୍ୟାସ୍ ଉପରେ ନିର୍ଭରଶୀଳ। ତା ସହିତ ମାଛ ଧରା, ସୁନା ଖଣି ଓ ପର୍ଯ୍ୟଟକ ଆଲାସ୍କାର ଅନ୍ୟ ଏକ ମୁଖ୍ୟ ଆୟ ବୋଲି ଭାବନ୍ତି। ପ୍ରତିବର୍ଷ ଆଲାସ୍କାରେ 20 ଲକ୍ଷରୁ ଅଧିକ ପର୍ଯ୍ୟଟକ ବୁଲିବା ପାଇଁ ଯାଇଥାନ୍ତି। ଆଲାସ୍କାରେ ଅଧିକାଂଶ ଲୋକ ଆମେରିକା ହେଲେ ମଧ୍ୟ ଏଠାରେ ଆଜି ପର୍ଯ୍ୟନ୍ତ ୟୁପିକ୍ ଜାତିର ଲୋକ ବସବାସ କରିଥାନ୍ତି। ଏମାନଙ୍କର ପାରମ୍ପରିକ ଜୀବନଶୈଳୀ, ହାତରେ ତିଆରି ପୋଷାକ ଓ ସିଲ୍ ମାଛ ଧରିବା ପଦ୍ଧତି ଆଶ୍ଚର୍ଯ୍ୟଜନକ। ସେମାନେ ପ୍ରକୃତି ସହିତ ସମ୍ବନ୍ଧ ରଖି ଜୀବନଯାପନ କରନ୍ତି, ଯାହା ଆମ ପାଇଁ ଏକ ଶିକ୍ଷା। ପୂର୍ବରୁ ଆଲାସ୍କା ଥିଲା ରୁଷିଆର ଅଂଶ। 1867 ମସିହାରେ ଆମେରିକା ଏହାକୁ ମାତ୍ର $7.2 ମିଲିୟନ ଡଲାରରେ ରୁଷିଆଠୁ କିଣିଥିଲା। ସେତେବେଳେ ଲୋକେ ଏହାକୁ ଅନାବଶ୍ୟକୀୟ ବ୍ୟୟ ବୋଲି ଭାବିଥିଲେ, କିନ୍ତୁ ପରେ ଯେତେବେଳେ ତେଲ ଓ ସୁନା ମିଳିଲା, ସେମାନଙ୍କର ମତ ବଦଳିଗଲା। ଆଜି ଆଲାସ୍କା ଆମେରିକାର ସବୁଠାରୁ ଅର୍ଥନୈତିକ ଭାବେ ଶକ୍ତିଶାଳୀ ରାଜ୍ୟମାନଙ୍କ ମଧ୍ୟରେ ଗୋଟିଏ। ଆଲାସ୍କାରେ ପ୍ରାୟ 3 ଲକ୍ଷରୁ ଅଧିକ ହ୍ରଦ ଅଛି। ସବୁଠାରୁ ବଡ଼ ହ୍ରଦ ହେଉଛି ଇଲିଆମନ୍ ହ୍ରଦ। ଏଠାରେ 100ରୁ ଅଧିକ ଜ୍ୱାଳାମୁଖୀ ବି ଅଛି। ପ୍ରତିବର୍ଷ ଏଠାରେ ପ୍ରାୟ 20,000 ଭୂକମ୍ପ ହୁଏ। ଆଲାସ୍କାରେ ଗାଡ଼ିଠାରୁ ଅଧିକ ବିମାନ ରହିଛି। ଆଲାସ୍କା ହେଉଛି ପର୍ଯ୍ୟଟନମାନଙ୍କ ପାଇଁ ସ୍ୱର୍ଗ ସଦୃଶ୍ୟ। ଏଠାରେ ତୁମେ ନୌକା ବିହାର, ବରଫ ଯାତ୍ରା ଓ ୱେଲ୍ ଦର୍ଶନ ଉପଭୋଗ କରିପାରିବେ। ଶୀତକାଳରେ ସ୍ନୋ ମୋବାଇଲ୍ ଓ ସ୍କି ଯାତ୍ରା ଏଠାରେ ଖୁବ୍ ପ୍ରସିଦ୍ଧ।